ଇଭିଏମ୍ ଭୋଟିଂ ମେସିନ୍ କ'ଣ? କେମିତି ଭୋଟ ଚୋରି ହୁଏ? ଏହାକୁ କିଏ ବନାଇଥିଲା? ଭୋଟ ଚୋରିକୁ ନେଇ ଭାରତରେ ସମସ୍ତଙ୍କ ପାଖରେ ଗୋଟିଏ ପ୍ରଶ୍ନ, ଏହାର ସତ୍ୟ କ'ଣ? ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଇଭିଏମ୍ ମେସିନ୍ କହିଲେ ଆମେ ସମସ୍ତେ ଜାଣିଛୁ, ଭୋଟ ଦେବା ମେସିନ୍ ଏବଂ ଭୋଟକୁ ଗଣତି ମଧ୍ୟ କରିଥାଏ। ଚାଲନ୍ତୁ ଜାଣିବା ଏହାର ସତ୍ୟ କ'ଣ। ଇଭିଏମ୍ ପ୍ରତ୍ୟେକ ଭୋଟରଙ୍କ ଗୋଟିଏ ଆଶା, ଆମେ ଯାହାକୁ ବାଛିଛୁ ତାକୁ ହିଁ ଭୋଟ ଦେବୁ ଏବଂ ସେହି ଆଶାକୁ ପୂରଣ କରିଥାଏ ଇଭିଏମ୍। ଇଭିଏମ୍ 1980 ମସିହାରେ ଭାରତରେ ତିଆରି ହୋଇଥିଲା। ଏହି ମେସିନ୍କୁ ଦୁଇଟି କମ୍ପାନୀ ମିଶି ତିଆରି କରିଥିଲେ। Electric corporation of India limited, ଏହି କମ୍ପାନୀ ହାଇଦ୍ରାବାଦର ଥିଲା। ଭାରତ ଇଲେକ୍ଟ୍ରିକ୍ ଲିମିଟେଡ୍, ଏହା ବାଙ୍ଗାଲୋରର ଥିଲା। ଏହି ଦୁଇଟି କମ୍ପାନୀ ମିଶି ତିଆରି କରିଥିଲେ। ଏହାର ପରୀକ୍ଷା ପ୍ରଥମେ 1982 ମସିହା କେରଳ ପରୁର ବିଧାନସଭା ଅଞ୍ଚଳରେ କରାଯାଇଥିଲା। ସେହିଠାରୁ ଆରମ୍ଭ ହୋଇଥିଲା ଭାରତର ନିର୍ବାଚନ ଏକ ନୂଆ ମୋଡ଼। ଇଭିଏମ୍ ମେସିନ୍ର ଦୁଇଟି ଅଂଶ ଅଛି, control unit, button unit. Control unit ଯାହା ଅଧିକାରୀ ପାଖରେ ଥାଏ, ବଟନ୍ ୟୁନିଟ୍ ଯେଉଁଠି ଭୋଟର ବଟନ୍ ଦବାଉଥାଏ। ଯେତେବେଳେ ଭୋଟର ନିଜ ପ୍ରାର୍ଥୀଙ୍କ ନାମ ଥିବା ବଟନ୍କୁ ଦବାଏ, ସେତେବେଳେ ଗୋଟିଏ ବିପ୍ ସାଉଣ୍ଡ ହୁଏ, ଯାହା ଅର୍ଥାତ୍ ହେଉଛି ଆପଣଙ୍କ ଭୋଟ ରେକର୍ଡ କରାଗଲା ଏବଂ ସେହି ତଥ୍ୟ କଣ୍ଟ୍ରୋଲ ୟୁନିଟ୍ ପାଖରେ ଥାଏ। ଯେତେବେଳେ ଭୋଟ ଗଣନା ହୁଏ, ସେହି ତଥ୍ୟକୁ ଦେଖାଯାଇଥାଏ। ଇଭିଏମ୍କୁ ହ୍ୟାକ୍ କରିବା ଅସମ୍ଭବ, କାରଣ ଏହା ଇଣ୍ଟରନେଟ୍ ସହିତ ଜଡ଼ିତ ନୁହେଁ। କିନ୍ତୁ ତଥାପି ପ୍ରତ୍ୟେକ ନିର୍ବାଚନରେ ଗୋଟିଏ ପ୍ରଶ୍ନ ଉଠେ, ସତରେ ଏହି ମେସିନ୍ ସୁରକ୍ଷିତ? କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ।